ପରିବହନ ବ୍ୟବସ୍ଥା ଏବଂ କେତେ ଶୃଙ୍ଖଳିତ ଭାବରେ ଚାଲିଛି ସାର୍? ପୁରୀବାସୀର ସହଯୋଗରେ ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ମହାପ୍ରଭୁର ଦର୍ଶନ ଚାଲିଛି। ଏପର୍ଯ୍ୟନ୍ତ ପାଖାପାଖି ମୋର ଦେନ୍ 2200 ଡିଭୋଟିଜ୍ ଦର୍ଶନ କରିସାରିଲେଣି ଅର୍ କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ହେଇନି। ଆର୍ ଆମେ ଆଶା କରୁଛୁ କି ଏମିତି ହିଁ ସୁନ୍ଦର ଭାବରେ ସବୁ ଡିଭୋଟିଜ୍ ତାଙ୍କର ସପୋର୍ଟରେ ତାଙ୍କର ସହଯୋଗରେ ପୋଲିସ କୋପରେସନରେ ସବୁ ଦର୍ଶନ କରିବେ। ଗୋଟେ ଜିନିଷ ରହିଛି ଯେ ବୟସ୍କ ଲୋକଙ୍କ ପାଇଁ ଏବଂ ଶିଶୁ ପାଇଁ ବାରଣ କରାଯାଇଥିଲା, କିନ୍ତୁ ଦେଖାଯାଉଛି ଅନେକ ବୃଦ୍ଧ ଶିଶୁ ସବୁ ଆଡ଼ଭାଇଜରି ଇସ୍ୟୁ କରାହେଇଛି। ବଟ୍ ଆମର ଅଛି ରିକ୍ୱେଷ୍ଟ ଅଛି ସମସ୍ତଙ୍କୁ ବିକଜ୍ ଅଫ୍ ଦି କୋଭିଡ୍, ବଟ୍ ତାପରେ ବି ଯେଉଁମାନେ ଆସିଛନ୍ତି ତାର ଆଜ୍ ପର୍ SOP ସେମାନେ ଦର୍ଶନ କରୁଛନ୍ତି। ସାର୍ ସାର୍ ଯେମିତି କିଓସ୍କୋ କାଉଣ୍ଟର ହଉ ବା DFMT ଯେଉଁ ବେଟର ଲାଗିଛି, କେମିତି କ'ଣ ସାର୍ ସୁରକ୍ଷା ବ୍ୟବସ୍ଥାକୁ ଦେଖିଛନ୍ତି? ଆପଣ ତ ଦେଖିଛନ୍ତି କି ସବୁ ଜାଗାରେ ପୋଲିସ ଡିପ୍ଲୋୟମେଣ୍ଟ ଆମର ହେଇଛି, ବଟ୍ ପୋଲିସ ଡିପ୍ଲୋୟମେଣ୍ଟ ଇଜ୍ ଜଷ୍ଟ ଫର୍ ଇନ୍ସ୍ୟୁରିଂ କି କୋଭିଡ୍ ଭାଇଲେସନ୍ ହେବ ନାହିଁ। ମେନ୍ ପୁରୀବାସୀକୁ ଆମେ ଶ୍ରେୟ ଦେଉଛୁ, ପୁରୀବାସୀ ଯେମିତି ସପୋର୍ଟ କରୁଥିଲେ ତାଙ୍କର ସପୋର୍ଟରେ ତାଙ୍କର ସହଯୋଗରେ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଦର୍ଶନ ଚାଲିଛି, ଆମେ ତାକୁ ଧନ୍ୟବାଦ ଦେଉଛୁ। ସାର୍ ହାଉ SOP ମେଣ୍ଟେନ୍ କରାଯାଏ? SOP ଅଲଗା ଅଲଗା ଜାଗାରେ ଅଲଗା ଅଲଗା SOP ଇସ୍ୟୁ ହେଇଛି, ଆପଣ ସମସ୍ତେ ଜାଣିଛନ୍ତି। ପୁରୀ ସିଟିଜେନ୍ସ ପାଇଁ ଇସ୍ୟୁ ହେଇଛି, ସେମାନେ ବି ଜାଣିଛନ୍ତି। ଅର୍ ଆମେ ତାକୁ ଧନ୍ୟବାଦ ଦେଉଛୁ କି ମନ୍ଦିର ବାହାର କିଓସ୍କରେ ଯେଉଁ SOP ଅଛି ସେଇଟା ଫଲୋ ହେଉଛି, ମନ୍ଦିର ଦ୍ୱାରରେ ମନ୍ଦିର ଭିତରେ ଯେଉଁ SOP ଅଛି ସବୁ ପୁରୀବାସୀ ତାକୁ ଫଲୋ କରୁଛନ୍ତି, ଆମେ ତାକୁ ଧନ୍ୟବାଦ ଦେଉଛୁ। ସାର୍ ବ୍ୟାରିକେଡ୍ରେ ନାହିଁ, ସେଇଟା ଗୋଟେ ବହୁତ ବଡ଼ ଜିନିଷ, କାରଣ କରୋନାମାନଙ୍କୁ ଛୁଇଁବେ ନାହିଁ, ସେଇଟା ଗୋଟେ ବହୁତ ବଡ଼, ସେଇଟା ଗୋଟେ SOP ପାର୍ଟ ଅଛି। ଅର୍ ଆମେ ହୋପଫୁଲ୍ ଅଛୁ ଅର୍ ସିଓର ବି ଅଛୁ କି ସବୁ ଆମକୁ ସପୋର୍ଟ ଆମେ ଯେଉଁ ଯେଉଁ ପାଇବା କଥା ସେ ପୁରୀ ସିଟିଜେନ୍ସକୁ ପାଇବ। ସାର୍ ଭକ୍ତମାନଙ୍କର ବି ଗୋଟେ ଅସନ୍ତୋଷ ରହୁଛି ଯେ ମାର୍କେଟ ଛକରୁ ଯେଉଁ ଚାଲି ଚାଲିକି ଆସୁଛନ୍ତି ତାଙ୍କ ପାଇଁ କ'ଣ ସବୁ ଭିତରେ ବ୍ୟବସ୍ଥା ସାର୍ ରହିଛି? ତା ଉପରେ ଜଷ୍ଟ ମୁଁ ସମସ୍ତଙ୍କୁ ଏଇ ରିକ୍ୱେଷ୍ଟ କରିବି କି ଆମେ ସମସ୍ତେ ବୁଝିବା କଥା କି ମାର୍କେଟ ଛକ ପର୍ଯ୍ୟନ୍ତ ଆମର ବ୍ୟାରିକେଡିଂ କ'ଣ ପାଇଁ ଯାଇଛି, ସେଇଟା ସମସ୍ତଙ୍କ ସେଫ୍ଟି ପାଇଁ, ସମସ୍ତଙ୍କ ସିକ୍ୟୁରିଟି ପାଇଁ, ଯେଉଁକି କୋଭିଡ୍ ଏପର୍ଯ୍ୟନ୍ତ ଯାଇନାହିଁ, ସବୁର ସେଫ୍ଟି କେମିତି ଇନ୍ସ୍ୟୋର ହେବ, ସେଫ୍ଟି ହେଲେ ସେମାନେ କେମିତି ଭଲି ବାନ୍ତି ଦର୍ଶନ କରିପାରିବ। ଅର୍ ତା ମାର୍କେଟ ଛକ ପର୍ଯ୍ୟନ୍ତ ଗଲାର ଏବେ ଆମକୁ ସପୋର୍ଟ ପୁରା ଫୁଲ୍ ମିଳିଛି, ଆର୍ ଆମେ ଆଶା କରୁଛୁ କି ଫ୍ୟୁଚର୍ରେ ବି ସବୁ ଆମକୁ ସପୋର୍ଟ କରିବେ। ସାର୍ 6 ଦିନ ପୁରୀ ପୌର ବାସିନ୍ଦା ଏବଂ ତାପରେ 3 ତାରିଖରୁ ଏଇଟା ଗୋଟେ ନିଶ୍ଚିତ ପକ୍ଷରେ ଗୋଟେ ପ୍ରାଥମିକ ଭାବେ ଗୋଟେ ପରୀକ୍ଷାମୂଳକ ଭାବେ ରହିବ ପ୍ରଶାସନ ପାଇଁ, କାରଣ ପରବର୍ତ୍ତୀ ସମୟରେ ଦୂରଦୂରାନ୍ତରୁ ଭକ୍ତମାନେ ଆସିବେ। ମୁଁ ଏଇ କହିବି କି ଏଇଟା ପ୍ରଶାସନ ପାଇଁ ଯେଉଁ ପରୀକ୍ଷା ଅଛି ତ ଏଇଟା ସମସ୍ତ ପାଇଁ ପରୀକ୍ଷା ଅଛି, ପୁରୀବାସୀ ପାଇଁ ବି ପରୀକ୍ଷା ଅଛି, ଆମେ ସବୁ ମିଶିକି ପରୀକ୍ଷାରେ ସଫଲ ହେବା ଆର୍ ସବୁ ମିଶିକି ମହାପ୍ରଭୁର ଦର୍ଶନର ସବୁ ଫଲ ପାଇବେ, ପୁରୀବାସୀ କେମିତି ପାଇବେ ଆମେ ସବୁ ମିଶିକି ପରୀକ୍ଷା ଦେବା।